ठीक अच्छे ମାସେ ଗୋଟେ ଜାଗାରେ ଓହ୍ଲେଇ ଗଲୁ ଏବେ ଏ ଗୋଟେ ଗଛଟା ଅଛି ସେଇ ଗଛ ପାଖରେ ଓହ୍ଲେଇ ଯାଇଛୁ ତାହେଲେ ଆପଣଙ୍କୁ ଦେଖାଉଛି ଲେଖା ହେଇଛି ମହାବୃକ୍ଷଶାଳ ଆଉ ୟାର ଗୋଟେ ହିଷ୍ଟ୍ରି ବି ଅଛି ଯେଉଁଟାକି ଭାଇ ପଚାରି କହିଦେବେ ଆରେ ୟାର ଭାଇ ଏଇଟା କ'ଣ କହୁଥିଲା ଆଉଥରେ କହୁଥିଲା ମୋତେ ସେଇଟା ସେଇ କିମ୍ବଦନ୍ତୀ ନା କ'ଣ ଗୋଟେ କହୁଥିଲା କିମ୍ବଦନ୍ତୀଟା ହଁ ଇଏ ହେଉଛି ଯେତେବେଳେ ଯେଉଁ ରେଲୱେ ଆସିଥିଲା ନା ହଁ ରେଲୱେ ସବୁ ରେଲୱେ ବାଲା ସେତେବେଳେ ନୂଆ ନୂଆ ଯେତେବେଳେ ଷ୍ଟାର୍ଟ ହେଲା ତ ଏଇଠୁ ସିମିଳିପାଳୁ ଗଛ ଯାଉଥିଲା ତ ଟ୍ରାକ୍ ହେଉଥିଲା ନା ତ ସେ ଟାଇମ୍ରେ ଏ ଗଛ ବି କଟା ହେଉଥିଲା ଯେତେବେଳେ କଟା ହେଉଥିଲା ସେ କଟା ଦାଗ କେଉଁଠୁ କଟା ଦାଗଟା ସେଇ ଯେ ହେଇ ଓହୋ ସେଇଟା କି ହଁ ସେ କଟା ଦାଗ ଏଇଠୁ କଟା ହେଉଥିଲା ତ କଟା ହେଲା ବେଳେ ହଁ ଯେଉଁ ଦୁଇ ଜଣ କାଟିଥିଲେ ସେମାନେ ଡେଥ୍ କରିଗଲେ ଆଉ ଗଛଟାରୁ ବ୍ଲଡ଼୍ ବାହାରିଥିଲା ଆଚ୍ଛା ତାପରେ ଏଇଟା ପୂଜା କରାହେଉଛି ଏ ଭାଇ ନା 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 ଉପର ଆଡ଼ୁ ହିଁ କଟା ହେଉଥିଲା ଉପରୁ କଟା ହେଉଥିଲା ମାନେ ସେଇ ଯେଉଁ ମେସିନ୍ କଟା ହେଉଥିଲା ନା କଟା ହେଉଥିଲା ମାନେ ସେଇ ଯେଉଁ ଇଏ ଅଛି ସେଇଟା ସେ ସେ ଦୁଇଟା ଦାଗ ଅଛି ଦେଖ ସେ ସେଇଠି କଟା ହେଉଥିଲା ଆସି ପହଞ୍ଚିଗଲୁ ଏବେ ଗୁରୁଗୁଡ଼ିଆ ବୋଲି ଜାଗାରେ ଯେଉଁ ଗୁରୁଗୁଡ଼ିଆରେ କି ରହିବା ପାଇଁ ବ୍ୟବସ୍ଥା କରାଯାଇଛି ହୋଟେଲ୍ ବି ଅଛି ଏଠି ଆପଣମାନେ ଚାହିଁଲେ ଅନଲାଇନ୍ ବୁକିଂ କରି ଆସିପାରିବେ ଏଇ ଜାଗାକୁ ବଡ଼ ସୁନ୍ଦର ଜାଗାଟା ହେଇଛି ଆଚ୍ଛା ଗୋଟେ ବେଷ୍ଟ କଥା ହେଉଛି ଏଠି କରେଣ୍ଟ ନାହିଁ ସବୁକିଛି ଚାଲିଛି ସୋଲାର୍ରେ ଫାଇନାଲ୍ ଫଟୋ ଉଠଉଛେ ଦେଖିପାରୁଥିବେ ଜଣେ ଫଟୋଗ୍ରାଫର ଅଛନ୍ତି ଆଉ ଫଟୋ ଉଠଉଛେ ମଞ୍ଚରେ ବା ମସ୍ତ ଲୋକେସନ ମଞ୍ଚା ଉପରେ ବସି ଯାଉଥିଲେ କାଙ୍କଡ କଷି କଷି ଯିବାନି କି ଆମେ ତଳେ ଖସି ଯାଉଛେ ଆମେ ଅଲରେଡି ଖସି ହଁ ଗାଡ଼ି ଆସି ଅଟକି ଯାଇଛି ଆଉ ଗୋଟେ ଜାଗାରେ ସେ ଜାଗା ନାଁ ହେଲା ଉସ୍କି ଆଉ ଏଇଠି ଅଛି ଉସ୍କି ୱାଟରଫଲ୍ ସେ ୱାଟରଫଲ୍ ବର୍ତ୍ତମାନ ଚାଲି ଚାଲି ଯାଉଛୁ ଯେଉଁଟାକି ସିମିଳିପାଳି ଭିତରେ ହିଁ ଅଛି ଫାଇନାଲି ବୁଲି ବୁଲି ଆସି ଗୋଟେ ଜାଗାରେ ପହଞ୍ଚିଗଲେ ମାନେ ବରେହିପାଣିରେ ପହଞ୍ଚିଗଲେ ଆଉ ବରେହିପାଣିରେ ଅଛି ଢାବା ସେ ଢାବାକୁ ଯାଉଛୁ ଆମେ ଖାଇବା ପାଇଁ ଆଉ ଢାବାଟା ପୁରା ଦେଶୀ ହେଇଛି ଦେଶୀ ଢାବାଟା ଆମେ ଅଲରେଡ଼ି ଅର୍ଡ଼ର କରିଦେଇଛୁ ଏବେ ଯାଉଛୁ ଆମେ ନନଭେଜ୍ ଅର୍ଡ଼ର କରିଦେଇଛୁ ଓକେ ମେଟ୍ ନାଇଁ ମେଟ୍ ନୁହେଁ ଏଇଟା ଆମ ଘରଠୁ କରାହଉଛି ମସ୍ତ ହେଇନି ଦେଖିପାରୁଥିବେ ପ୍ରଡ଼କ୍ଟ କେମିତି ହେଇଛି ଜଣ ପଡ଼ିଛନ୍ତି ପକା ହେଇଛି କିନ୍ତୁ ଭାଇ ମାଟିରେ ହେଇଛି ଏଇଟା ଭେଜ୍ କ'ଣ ଦେଇଛି ଭେଜ୍ ଭାଇ ବଡ଼ କଥା ଠିକ ଦେଇଛି କିନ୍ତୁ ଭଲ ଅଛି ଭଲ ଅଛି ଦେଶୀ ଖାଇବାଟା କ'ଣ ଆଳୁ ପୋଟଳ ତରକାରୀ 100 ଟଙ୍କାର ଏଇଟା ଏଇଟା 100 ଟଙ୍କାର ମିଲ୍ ଏଇଟା ତାଙ୍କର ହେଉଛି ଗୋଟେ ମାତ୍ର ଭେଜ୍ କରି କହୁଛନ୍ତି ସେ ତାପରେ ଏଇଠି ବୋଧେ ଅଛି ଆଳୁ ଭଜା ଆଉ ଏଠି ଝୁଡ଼ଙ୍ଗ ଅଛି ଝୁଡ଼ଙ୍ଗ ଆଳୁ ଭଜା ଆଉ ଏଇଟା ଶାଗଟେ ଅଛି ତାକୁ ବୁଝିବନି ଟେଷ୍ଟ କରିବା ହଁ ନା ମୁଁ ଆଇଁଷ ଭାତ ହୋଇଯିବି ନା ତା ଆଗରୁ ଟେଷ୍ଟ କରିଦିଅ ଟ୍ରାଏ କରିଦିଅ ଏଇଟା ହେଉଛି ଆମର କୋବି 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 ଶାଗଟା କୋବି ତାକୁ ଆଳୁ ଚଟଣି କହିହେବ କିନ୍ତୁ ବହୁତ ନେଗ୍ଲିଜିବୁଲ୍ ଅଛି ତାକୁ ଆଡ଼ଜଷ୍ଟ କରିବା ଏହାକୁ ସିଲେକ୍ଟ କହିହେବ ଆଉ ବାକି ପ୍ରଥମ ହେଲାନି ଦୁଇଟା ଛଅଟା ହେଲା ପରା କ'ଣ କହିବେ ଦୁଇଟା ଛଅଟା ହେଲା ମାନେ ସେଟା ଖାଇଦେବେ
Barehipani waterfall. Kya khayega bolta? Bhaiyan, kya cake khayega? Kya baat? Left side गुड़ पोटा पड़ी चुका है लड़का। Left side गुड़ पोटा पड़ी चुका है। कार अभी आप लोग पड़े हुए हैं। सेपटे ऊपर है हां से जो ग्रीन ओ सेडी पूरा गांव थियो दे ना त लागु छी बाकी वाटरफॉल देखा जाउ ने एटा किछ लाभ नै फॉल्ट देखा जाउ ना जो आपन माने देख लेबे एड थिला साइड व्यू जोरंदा वाटरफॉल रो एबे जाउ छी आ गुटे लोकेशन को जोठी से वाटरफॉल टा मस्त व्यू आसु से साइड अछि मुई बहुत दिन पोरै आसु से पई किसी मन पड़ना एक्चुअली से कौन देखी एवं कौन देख हाँ सही भल लगे